খালি মাংস 300 টাকা। ভাই কি চ্যানেল কোন? চ্যানেল কোন? ব্লগ ব্লগ ব্লগ। তুমি তো পয়সা রোজগার করতে আমু কিসে মিলছ? কোন? ইয়ে করি পঠাউছ আমু কিসে মিলছ কাই? ତମ କଷ୍ଟମର ଅଧିକା ଆଉଛନ୍ତି। କଷ୍ଟମର ଭାଇ 180 ଟଙ୍କା କିଲୋ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାରିକପୁର ବାହାନଗା ଦେଖିପାରୁଥିବେ ବାରା ହାଟରେ। ଆପଣମାନେ ଦେଖେ ମୁଁ ଆଗକୁ ଆସନ୍ତୁ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ବାରା ତ ଚାଲନ୍ତୁ ପୁରା ଭିତରକୁ ପଶିକି ଦେଖିବା। କେଡା ବଦଳିଛି ଭାଇ କେଡା ବଦ ଚୁପା ଦେବନି ଏଇଟା ବାରା ହାଟ ଆପଣମାନେ ଦେଖିପାରୁଥିବେ। ଖାଲି ମାଂସ 300 ଟଙ୍କା। ତମ ଭାଇ କି ଚ୍ୟାନେଲ କୋନ? ଚ୍ୟାନେଲ କୋନ? ବ୍ଲଗ ବ୍ଲଗ ବ୍ଲଗ। তুমি তো পয়সা রোজগার করতে আমু কিসে মিলছ? কোন? ইয়ে করি পঠাউছ আমু কিসে মিলছ কাই? ତମ କଷ୍ଟମର ଅଧିକା ଆଉଛନ୍ତି। କଷ୍ଟମର ଭାଇ 180 ଟଙ୍କା କିଲୋ। ବାରିକପୁର ହାଟରୁ 180 ଟଙ୍କା ଭୁତ୍ରି ମାଂସ ବେଶୀ 180 କିଲୋ 180 ନା 180 କିଲୋ ବାରିକପୁର ହାଟ ପୁରା ରସଗୋଲା 180 ଟଙ୍କା 180 ଟଙ୍କା। ଆଉ ଗୋଟେ ଦୋକାନ ଦେଖେଇଦେବ। 180 ଟଙ୍କା 180 ଟଙ୍କା 180 ଟଙ୍କା। আমার হের মা କଣ ମାନେ ରାନ୍ଧିକି ଦଉଛ ଏଇଠି? মোলা পড়ে প্লেট তো তোর হানিকি দাও আমি রাঁধি দাও প্লেট ভিডিও করছ না? হ্যাঁ দেখিনো ভুসুরি হাট। হ্যাঁ ভুসুরি হাট চালছি বিয়ের হার সবু মিলিব এটি কিছু টেনশন নাই। সবু যা খুঁজো সব পাইব। সবু সবু মুড়ি ফুড়ি সবু সবু পুরা যা ভিডিও করে ইউটিউবে ছাড়ি ଆଉ ଗୋଟେ ବସିକି ବି ରଖିଛନ୍ତି ଦେଖିପାରୁଥିବେ। ଆଉ କୋଉଠି ଭଲ ଜିନିଷ ଅଛି ସନ୍ତୋଷର କିଲେ ନେଇଯିବ। ସନ୍ତୋଷର କିଲେ ସନ୍ତୋଷ ପଇସା ପଠେଇବ। କହିଲା ହଳଦୀ କିଲେ ଆଉ ଭୁଷୁରୀ କିଲେ ପଠେଇବ। ଫୋନ୍ କରିଥିଲା ଝିଅ ମୁଁ କହିଲା ବାପା ହେଉଛି ଆସିବ ନା ଆମ ଇଏ କହନ୍ତି ବାପା କହୁଥିଲେ ଆସିବ ନା ବାପା ଆମ ଘରୁ ମୁଁ ଆମେ ଆସିଛେ ହାଟକୁ ଆସିଛେ ମୁଁ ଗଲେ ଫୋନ୍ କରିବି। ଆରେ ହାଇବ୍ରିଡ୍ ଜିନିଷ ବିକ୍ରି କରୁଛନ୍ତି ଆମେ ଦେଶୀ ହାଇବ୍ରିଡ୍ ଖାଉଛନ୍ତି ଖାଇଯାଉଛନ୍ତି। ନାଲି ଆମ୍ବ କାଢିବୁ କଣ ଅଛି 300 ଟଙ୍କାରେ କରାଏ
ଖାଇବ ଲଗେଇବ 300 ଟଙ୍କାର କର 250 ଭାଇ ଦେଇଦ ନା କେତେ ନଉନୁ ଝିଅ ଚାଇରେ ଯିବ କି ଭାଇ ଆଧା କେଜି ଦେ ଖଣ୍ଡେ ନବାଟା ନିଅ କିଛି ନାହିଁ ଏଇଟା ଖଣ୍ଡେ କାଢ ଆମେ ମୂଳରୁ ବି ଥାଉ କିସ ଉଠେଇବି ଏଇ ମଉସା କେତେ ନେଲୁ ଏଠୁ ପିସେ କରିଦବା କିଛି ନାହିଁ ସେ କାଢିବ ଯଦି କାଢୁ କିଛି ନାହିଁ ଦେଢ଼ଶହ ଟଙ୍କା ନିଆ 180 ଟଙ୍କା ନେବେ କିଲୋ ବାରିକପୁର ହାଟ ବେଙ୍ଗ ଦୋକାନ ନାକି ତୁ ମତେ ହଇରାଣ କରିବୁ ପାହାଡି ଅଣ୍ଡା ମାଇ ମାଲ ତମଡ଼ା ଖାନା ଭାଇ ଠେକା ଦେନା କଟା କାଢ ଅଧା କିଲୋ ତ ସେଇଟା ମୁଁ କମେଇ ଫେରା ବନ୍ଦ तो देखिए तो गाइस बारह माने घुसुरी केमती कटा जाउची ରଜେଟେ କରିନିଅନ୍ତୁ ତମକୁ ଏଟା ଭାଇ ଘୁଷୁରୀ ଦେଖିପାରୁଥିବେ ମାନେ ହଉଛି ପୁଡିକି ତାକୁ ଇଏ କଲ ପୁଡ଼ିକି ବାହାରେ ଉଠଉ ନାହିଁ ଖାଲି ଏଇଟା ବଡ଼ ବଡ଼ ୟୁଟ୍ୟୁବର ଆଉଛନ୍ତି ଉଠଉଛନ୍ତି ଯେ ପଇସା ଦଉଛନ୍ତି ତମେ ଭାଇ ପଇସା ଦଉନ ମୁଁ ହଉଛି ଚ୍ୟାନେଲ ପସନ୍ଦ ପଇସା ପାଇଲି ମାଇକିଲ 500-600 ଦେଇଥାନ୍ତି ବୁଝିପାରୁଛ ତ ଉଠେଇ ଭିଡ଼ିଓ କରୁଛନ୍ତି 100 ଟଙ୍କା ଭାଇ ନୂଆ ଚ୍ୟାନେଲ ନା ଯାଆନ୍ତୁ 100 ଟଙ୍କା ଦେ ଭାଇ ଭଲି କର ଯଦି ଭଲି ନ କରିବୁ ନାହିଁ ରବିବାର ବୁଧବାର ମିଳୁଛୁ କହିଦିଅ ରବିବାର ବୁଧବାର ମିଳୁଛି ରବିବାର ବୁଧବାର ଶୁକ୍ରବାର 3ଟା ଏ ଜାଣିଛି ଜାଣିଛି এইটি রব্বার বুধবার এই মারিলে আমি মারিবা এই একারে এত দাম দিয়েছে রব্বার বুধবার এমনি দাম দিয়েছে সমান 250 টাকা কিলো 250 টাকা কিলো নৌনে ভালো জিনিস চিকেনটা ମାନେ ବାହାନଗା ବାରିକପୁର ହାଟ ଏଇଟା ଘୁଷୁରୀ ହାଟ ତ ଆପଣମାନେ ଦେଖିପାରୁଥିବେ ଏଇଠି ବୁଧବାର ଶୁକ୍ରବାର ରବିବାର ଏଇ 3ଟା ବାର ଏଇଠି ଘୁଷୁରୀ ମିଳିବ ଆପଣମାନେ ଆସନ୍ତୁ ନେଇକି ଯାଆନ୍ତୁ ମେନ୍ ରୋଡ଼ ପାଖରେ ହାଟଟା ଘୁଷୁରୀ ହାଟ କଷି ରାନ୍ଧି ନେଇକି ଆଇଲା ମାଛ ବହୁତ ରାନ୍ଧିକି ଦେଉଛନ୍ତି ଏଠି ଦୋକାନ ଅଛି ସେ ରାନ୍ଧିକି ବି ଦେଇଦେବେ ଆପଣମାନେ ନେଇକି ଆସିଲେ ସେମାନେ ରାନ୍ଧିକି ବି ଦେଇଦେବେ ଆମେ ବାହାରି ଆଇଲୁ ବାରିକପୁର ଘୁଷୁରୀ ହାଟରୁ ବାହାରି ଆଇଲୁ ଏବେ ଯିବୁ ମାର୍କେଟିଂ ମାନେ ସଉଦା ହାଟ
देखिए जाल बर्तमान बिक्री भी होगी जाल केते ना बिक्री कर केते ना बिक्री कर फिटिंग वाला 100 150 60 40 एगुड़ाक एवढा 150 टका उठा 150 टका गुटा हाँ এইটা कौ मागुर कौ मागुर धरिया देखिए 150 टका ना बहुत सस्तार अच्छी এটা মেন গেটটা এটি সবু মিলিব কেবল শুক্রবার বজার হৌজা ভাল চালছে চালছে সব ଦେଖିବା ଦଉଡ଼ି ରସି ମାନେ ମିଳୁଛି ଏସବୁ ଦେଖିବା ବାହାନଗାର ବାରିକପୁର ହାଟ ଦେଖିବାରେ ବହୁତ ଭିଡ଼ ଅଛି କ'ଣ କୁହ ଲେମ୍ବୁ କେତେ ନେଖା ମଉଜା କେତେ ଟଙ୍କା ଲେଖା ଇଏ ଭାଗ ବିକ୍ରି କରୁଛ 10 ଟଙ୍କା ଲେଖା ହଉ ତମେ ଭାଇ ଭେଣ୍ଡି କେତେ ଲେଖା ଭେଣ୍ଡି କିଲୋ ନେବ 10 ଅଧ କିଲୋ 10 କିଲୋ 10 ଅଧ କିଲୋ 10 ମଉସା ଭଲ ଚାଲିଛି ଚଲ ଚଲ କିଲୋ ଚାଲିଛି ତମ ଆଡ଼େ ଚାଲିଛି ନା प्रत्येक शुक्रवार यहाँ देखु भिड़ बहुत रोच पूरा हाट बुलिक आप देखो रसुण किलो कम रेट मिलूँ आप देखो ये 1000 टका सौदा थलिया भर्ती होना देखिबार तो ये सब मिलूँ बाहानगा बारिकपुर हाट प्रत्येक शुक्रवार यहाँ मिलूँ आप देखा प्रत्येक शुक्रवार ये हाट हो मौसा चलते ठीक चलते ठीक जहाँ हूँ भगवान दया जहाँ चलो चलो
ସବୁ ଜିନିଷ ବର୍ତ୍ତମାନ ଏଠି ମିଳୁଛି। ପ୍ରତ୍ୟେକ ସାମାନ ଏଠି ପାଇବେ ଶୁକ୍ରବାରିଆ। पूरा हाट आपण देखुचे बुलिक तो आपण देखिए पूरा हाट बहुत बड़ हाट एटा। बेपार होनी सब इलेक्शन पड़े लोक इलेक्शन सैला हम देखा छुट्टिया छुआ पेप्सी तो ए टू जेड सामान ये हाट में आपण मिले बहुत बड़ हाट यहाँ आपण मैंने देखिपे। हाटू आम बाहरी आइलु बाहर को आप देखिए वीडियो भल लगे लाइक कमेंट शेयर सब्सक्राइब निश्चय करें।